ଆମର ଭାରତ ସରକାରଙ୍କର ପ୍ରୋଗ୍ରାମ ଅନୁସାରେ 75 ବର୍ଷର ସ୍ୱାଧୀନତା ପୂର୍ତ୍ତି ଅବସରରେ ଗୋଟେ ବର୍ଷ ହେଲା ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିବା। ତା ଭିତରୁ ସାଇକ୍ଲୋଥନ ଆମେ ଯେଉଁ ଓଡ଼ିଶା ଜୋନ୍ର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କରୁଛୁ ସେ ସାଇକ୍ଲୋଥନ ଅନ୍ୟତମ। ଏଇଟା ଏକମାତ୍ର ନୁହଁ, ଏହାପରେ ଆମେ ଅନ୍ୟ ପ୍ରୋଗ୍ରାମ ବି କରିବୁ। ପ୍ଲାଣ୍ଟେସନ ପ୍ରୋଗ୍ରାମ ସରିଯାଇଛି, ଏବେ ସାଇକ୍ଲୋଥନ ଚାଲିଛି। ଆଜିର ସାଇକ୍ଲୋଥନର ଥିମ୍ ହେଲା ଅନରିଙ୍ଗ ଦ ଅନେଷ୍ଟ ଟ୍ୟାକ୍ସ ପେୟର୍ସ, କାହିଁକିନା ବିନା ଟ୍ୟାକ୍ସ ପେୟର୍ରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର କିଛି ମୂଲ୍ୟ ନାହିଁ। ତେଣୁ ଟ୍ୟାକ୍ସ ପେୟର୍ମାନଙ୍କୁ ଅନର୍ କରିବା ପାଇଁ, ଯେ ଆପଣମାନଙ୍କ ଯୋଗୁଁ ଆପଣମାନଙ୍କ ପାଇଁ ଏଇ ଡିପାର୍ଟମେଣ୍ଟରେ ସଷ୍ଟେନ୍ କରୁଛି, ତେଣୁ ଆପଣମାନଙ୍କର କୋପରେସନ୍ ଆମେ ଏଥିରେ ରିକ୍ୱେଷ୍ଟ କରୁଛୁ। ଏଇ ମେସେଜ୍ ଦେବା ପାଇଁ ଆମେ ସାଇକ୍ଲୋଥନର ଆଜି ଆୟୋଜନ କରାଯାଇଛି। ଏଇଟା ଭୁବନେଶ୍ୱର ଆୟକର ଭବନରୁ ବାହାରିଲା 6:30 ବେଳକୁ। ତାପରେ ଆମେ ଗଲୁ କଟକ ଆୟକର ଭବନ, କଟକ ଆୟକର ଭବନରୁ 8:30 ପରେ ବାହାରିଲୁ। ବର୍ତ୍ତମାନ ଆସିକି ଏଠି ପହଞ୍ଚିଯାଇଛୁ ଭୁବନେଶ୍ୱର ପୁରୀ ଆୟକର ଭବନ। ଏହାପରେ 4:30-4:30 ବେଳକୁ ଆମେ ବାହାରିଯିବୁ, ପୁଣି ଯାଇକି ଭୁବନେଶ୍ୱର ଆୟକର ଭବନରେ ସନ୍ଧ୍ୟା 8:30-8:30 ଭିତରେ ପହଞ୍ଚିବୁ। ନାଇଁ, ସମସ୍ତେ ଟ୍ୟାକ୍ସ ଫିଲ୍ ଅପ୍ କରିବା କଥା, ସିଏ ଜିରୋ ଟ୍ୟାକ୍ସ ଦେଉ କିମ୍ବା ଟ୍ୟାକ୍ସ ବି ଦିଅନ୍ତୁ, ସମସ୍ତେ ଯିଏ ଇନକମ୍ କରୁଛି ଏଭ୍ରି ପର୍ସନ୍ ସୁଡ୍ ପେ ଟ୍ୟାକ୍ସ ପେୟର୍ ଅର୍ ନଟ୍, ସେମାନେ ସମସ୍ତେ ଫିଲ୍ ଅପ୍ କରିବା କଥା ଫର୍ମ। ସବୁ ତ ଅନଲାଇନ୍ରେ ଆଜିକାଲି ହେଇଗଲାଣି, ତ ସବୁ ହେଠି ହେଲ୍ପ ଲାଇନ୍ ବି ନମ୍ବର ଅଛି। ଆପଣ ଯଦି ସେ କିଛି କେହି ବୁଝିପାରୁନାହାନ୍ତି, ତାହେଲେ ଆପଣ ହେଲ୍ପ ଲାଇନ୍ ବି ନେଇକି ସାରା ନେଇକି ଆପଣ ଆରାମସେ ଫିଲ୍ ଅପ୍ କରିପାରିବେ। ଯିଏ ବି ହଉ, ଇନକମ୍ ଯିଏ କରୁଛି ସିଏ ଟ୍ୟାକ୍ସ ପେ କରିବା କଥା, ସିଏ ଜିରୋ ହଉ କିମ୍ବା ତ ଯାହା ଟଙ୍କେ 2 ଟଙ୍କା ଯାହା ବି ହଉ ପେ କଲେ ଗଭର୍ଣ୍ଣମେଣ୍ଟର ସେଇଟା ବେନିଫିଟ୍, ଆଉ ସେ ଗଭର୍ଣ୍ଣମେଣ୍ଟ ବେନିଫିଟ୍ ମାନେ ଲୋକମାନଙ୍କର ବେନିଫିଟ୍।